ଛଣ ଛପର ଭରା ଛୋଟ କୁଡ଼ିଆ, ଯାହା କୌଣସି ଝାଟି ମାଟିରେ ନୁହେଁ, ଛଣ କୁଟିଆରେ ତିଆରି ହୋଇଛି। ଆଉ ଚାରିପଟେ ଓଳାଯାଇଛି ଅଖା ବସ୍ତା, ଜରି ଓ ଶାଢ଼ୀ। ଆପଣ ଦେଖୁଥିବା ଏହି କୁଡ଼ିଆ କୌଣସି ଭାଙ୍ଗି ଯାଇଥିବା କୁଡ଼ିଆ ନୁହେଁ। ଏହି କୁଡ଼ିଆରେ ବସବାସ କରନ୍ତି ପରିବାରର ଛଅ ଜଣ ଲୋକ। କୁମାରଙ୍କ କୁଡ଼ିଆ ଝାଟି ମାଟି ନୁହେଁ, ଘାସରେ ତିଆରି ହୋଇଛି କୁଡ଼ିଆ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖୁଛନ୍ତି ପରିବାର। ସରକାରୀ ସହାୟତାକୁ ଅସହାୟଙ୍କ ଅପେକ୍ଷା। ନବରଙ୍ଗପୁର ଜିଲ୍ଲା ଛରିଗାଁ ବ୍ଲକ ବରାଗୁଡ଼ା ଗାଁ, କିନ୍ତୁ ଏହା ଗାଁରେ ନୁହେଁ। ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରର ଏକ ଡଙ୍ଗର ଜମିରେ ବସବାସ କରୁଛନ୍ତି କୁମାରଙ୍କ 6 ପ୍ରାଣୀ କୁଟୁମ୍ବ। କୁମାରଙ୍କ ପରିବାର ରହୁଥିବା ଏ ଘରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ଓ ବିସ୍ମିତ ହେବେ। କୁମାର କରିଥିବା କୁଡ଼ିଆଟି ଝାଟିକି ମାଟିର, କାନ୍ଥରେ ତିଆରି ନୁହେଁ, ଘାସର ନଡ଼ାରୁ। ଏବଂ ଏହି ଘାସ ନଡ଼ାକୁ ଚିରା ଅଖାବସ୍ତା, ଚିରା ଝିଲି, ଶାଢ଼ୀ ଦ୍ୱାରା ଗୁଡ଼ା ହୋଇଛି। ସେହିପରି କୁଡ଼ିଆର ଛାତ କହିଲେ ପାଳ, ଝିଲି ଖଣ୍ଡ ବି କିଣିବାକୁ ଅସମର୍ଥ କୁମାର। କୁଡ଼ିଆରେ ଦିନରେ ସୂର୍ଯ୍ୟ ଦୁଶୁଥିବା ବେଳେ ରାତିରେ ଚନ୍ଦ୍ର ଦେଖାଯାଏ। ଯେଉଁଠି ବସିବା ପାଇଁ ଜାଗା ନାହିଁ, ସେହି ଛୋଟ କୁଡ଼ିଆରେ ରୋଷେଇଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସମସ୍ତ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି ପରିବାର ଲୋକେ। ଖରାଦିନେ ଏଣେ ତେଣେ ଚଳିଯାଉଥିବା ବେଳେ ବର୍ଷାଦିନେ ଦୁଃଖ ଆହୁରି ବଢ଼ିଯାଏ। ବେଶୀ ଅସୁବିଧା ନା ଆସିକି ବାନ୍ଧୁଛି ଆଜ୍ଞା, ଜାଗା ନାହିଁ, ଆସବାକା ଜାଗା ନାହିଁ, ଯିବାକା ଜାଗା ନାହିଁ, ବେଶୀ ଲାଟା କୁଡ଼ିଆ ବେଶୀ ଅସୁବିଧା। ଦେଖୁଛି ଡଙ୍ଗର ପାହାଡ଼ ଜଙ୍ଗଲ କିଡ଼ା ମକଡ଼ା କେତେ, ଖଟ ନେ ଆର ବି ବାସ୍ତାନ ଘର ବନେଇଛି, ଏଠି ସବୁ 5 ଲୋକ ରହିଛି, ବେଶୀ ଅସୁବିଧା ନା ଅଛୁ। ବର୍ଷା ପାଣି ସବୁ ଆଇ ସବୁ ଜ୍ୱର ବଢ଼ି ଯାଇଛି, ଭିଜି ଯାଉଛୁ ସବୁ, ବେଶୀ ଅସୁବିଧା। କିଛି ନାଇଁ ମିଳିବାର, 10 କେ ଚାଉଳ ଏକା ମିଳିଛି, 2 ଲୋକ 6 ଲୋକ ହେଲା ବୋଲିକି 10 କେଜି ଏକା ମିଳିଛି। ଏ ଘର ନାହିଁ, ଦୁଆର ନାହିଁ, ଖଡ଼ା ସାଞ୍ଚ ଘର, ଆଉ ଫେର କାହିଁ ବାସ୍ତାକେ ଘର ସାନ ବନାଲୁସି, ଆଉ ଖଡ଼କେ ଉପରେ ଛାଇଲୁସି, କା କରବୁ ତ ଆସେ ଥାମଛୁ, ଘର ନାହିଁ, ଦୁଆର ନାହିଁ, ଯେ କା କରୁ, ପିଲା ଟୋକି ମୁଇଁ ଧରିକରି ବସେ, ସେ ପିଲା ଟୋକି ପାଣି ଆଇସି, ଦୁଆର ଆଇସି, ଖୁବ୍ ପାଣି ଗିରେ, ସେ ପାଣି ଗିରିଲେ ବସି ନାହିଁ କି ଉଠି ନାହିଁ, ରାନ୍ଧି ନାହିଁ, କିଛି ନାହିଁ। କୁମାର ଖଲାସି କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସକାଳେ କାମ କରି ରାତିରେ ଫେରିଲେ ରାସନ ସାମଗ୍ରୀ ଆଣିଲେ ଚୁଲି ଜଳିଥାଏ, କେବେ କେବେ ଭୋକ ଉପାସରେ ମଧ୍ୟ ରହିବାକୁ ପଡ଼େ। କୁମାରଙ୍କ ପାଖରେ ନିଜସ୍ୱ ଜମିବାଡ଼ି ବୋଲି କିଛି ନାହିଁ। ଅଧିକ ଦାମୀ ଜିନିଷ କହିଲେ ଗୋଟେ ସାଇକେଲ ହିଁ ରହିଛି। ପରିବାର ପାଖରେ ନା ରହିଛି ଖାଇବା ପାଇଁ ଅନ୍ନ, ନା ରହିଛି ପିନ୍ଧିବା ପାଇଁ ବସ୍ତ୍ର। ସରକାରୀ ଯୋଜନା କହିଲେ 2 ଜଣକୁ 10 କେଜି ଚାଉଳ। ପରିବାରରେ 2 ଜଣ ସଦସ୍ୟଙ୍କର ଆଧାର କାର୍ଡ ନଥିବାରୁ ଚାଉଳ ମିଳିପାରିନାହିଁ। ତେବେ ଆବାସ ଯୋଜନାରେ ସାମିଲ ପାଇଁ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀଙ୍କୁ ପଚାରିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବା ସହିତ ଚାଉଳ କିପରି ସମସ୍ତ ସଦସ୍ୟ ପାଇପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେ ବହୁତ ଅସୁବିଧାରେ, ତାର ଘର କୁଡ଼ିଆ କିଛି ନାହିଁ, ଗୋଟେ ଖଡ଼ ଘରକୁ ଚାହିଁକିରି ଅଛି, ସାଇଡ଼୍ ସାଇଡ଼୍ରେ ବସ୍ତା ଲଗାଇକିରି ଅଛି। ବର୍ଷା ଦିନରେ ତ ତାଙ୍କୁ ଅସୁବିଧା ହେଉଛି ଆଜ୍ଞା, କି ବସି ଉଠି କିଛି ହେଉନାହିଁ, ଛୋଟ ଛୋଟ ଛୁଆମାନେ ଅଛନ୍ତି। ସରକାରକୁ ଆମେ କହୁଛୁ ତାଙ୍କୁ ଘର କୁଡ଼ିଆ ଗୋଟେ ମିଳୁ। ତାଙ୍କ ଡଙ୍ଗରରେ ଝାଟି ମାଟି କୁଡ଼ିଆ କରିକିରି 6 ପ୍ରାଣୀ ସହିତ ତାଙ୍କେ ବସବାସ କରୁଛନ୍ତି। ନୁହଁ, ସେ ନିହାତି ଗରିବ ଲୋକ, ତାର ଆବାସ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବୁ, ଚେଷ୍ଟା କରୁଛୁ, ଆଉ ଚେଷ୍ଟା ହେବ ବି, ଆଉ ତାଙ୍କେ ପାଇବା ଯୋଗ୍ୟ। ଚାଉଳ 2 ଲୋକ ପାଉଛନ୍ତି, ଆହୁରି 4 ଜଣକୁ ଆମେ ଆଧାର କାର୍ଡ ନେଇକରି ତାଙ୍କୁ ଏଣ୍ଟ୍ରି କରିବୁ, ଆଉ 6 ଲୋକ ପାଇବେ ଚାଉଳ। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ଗରିବ ଲୋକଙ୍କ ପାଖରେ ପହଞ୍ଚୁନି ଯୋଜନା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ କୁମାରଙ୍କ ଉପରେ ନଜର ପକାଇ ତାଙ୍କ ସମସ୍ୟା ଦୂର କରୁଛି। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।